ଓଡ଼ିଶାରେ ସିବିଆଇର ଆକ୍ଟିଭନେସ୍କୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଇଡି ସିବିଆଇ ବର୍ତ୍ତମାନ ସମୟରେ ଘନ ଘନ ଜେରା ଆରମ୍ଭ କରୁଛନ୍ତି ଏବଂ ସବୁଠି ଛାପା ମାରୁଛନ୍ତି। ସମାନ ସ୍ଥିତିରେ ମହିମା ମିଶ୍ରାଙ୍କ ଭଳି ଜଣେ ପ୍ରାଇମ୍ ଲୋକଙ୍କ ଉପରେ ସିବିଆଇ ରେଡ୍ ମାରି ନିହାତି ଭାବରେ ସମସ୍ତଙ୍କର ଛନକା ସୃଷ୍ଟି କରିଛି, କାହିଁକିନା ମହିମା ମିଶ୍ର ପୁରା ବଡ଼ ଲିଙ୍କ ଏବଂ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ କୁହାଯାଉଛି। ଯେଉଁ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର କଥା କୁହାଯାଉଥିଲା, କିନ୍ତୁ ନିଶ୍ଚିତ ଭାବେ ମାଧୁରୀ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏବଂ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ସିବିଆଇ କେବେ 25 ଲକ୍ଷ ଟଙ୍କା ମାମଲାରେ ଏତେ ମାତ୍ରାରେ ସିରିୟସ୍ ନ ହୋଇପାରେ। ଏବଂ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଯାହା ଜଣାପଡ଼ୁଥିଲା, ଦିଲ୍ଲୀରୁ କିଛି ସିନିୟର ଅଫିସରଙ୍କର ପୁରା ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ସିବିଆଇ ଅଫିସରେ ପହଞ୍ଚନ୍ତି। କ୍ୟାମେରା ପର୍ସନ୍ ରବି ନାରାୟଣ ଅଛନ୍ତି, ତାଙ୍କୁ କହିବେ ସିଧାସଳଖ ଅଭିଯୋଗ କ୍ଷମା କରିବେ, ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଆପଣ ଦେଖୁଛନ୍ତି ସିବିଆଇ ଅଫିସ୍ କେମିତି ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ମହିମା ମିଶ୍ରଙ୍କର ଯେ ବଡ଼ ପୁଅ ଅଛନ୍ତି ଚନ୍ଦନ ମିଶ୍ର ସେ ଆସିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଆଜି ଦିନ ତମାମ କଟକ ପୁରୀ ତାଙ୍କ ଘର ସବୁଆଡ଼କୁ ଯେତେବେଳେ ଆଜି ସିବିଆଇର ଟିମ୍ ଯାଇଥିଲା, ନିହାତି ଭାବରେ ଗୋଟିଏ ଆଶା କରାଯାଉଛି ଯେ ଗୋଟିଏ ବଡ଼ ଧରଣର କିଛି କାରବାର ଚାଲିଛି, ଯେଉଁ କାରବାରର ଠିକଣା ବୋଧ ହୁଏ ସିବିଆଇ ହାତରେ ଲାଗିଛି ଏବଂ ଏ ଘଟଣାକୁ ସିବିଆଇ ହାତ ଛଡ଼ା କରିବାକୁ ଚେଷ୍ଟା କରୁନି। ଏବଂ ଆପଣ ଦେଖୁଛନ୍ତି ପୁରା ସିବିଆଇ ଅଫିସ୍ ଭିତରେ ଚଳଚଞ୍ଚଳ ଏବଂ ମହିମା ମିଶ୍ରଙ୍କ ପୁଅ ପରେ ପରେ ଓଏସ୍ଏଲ୍ର ଯେଉଁ ବରିଷ୍ଠ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଧୀରେ ଧୀରେ ଆସି ଭିଡ଼ ଲାଗୁଛି ଏବଂ ସେମାନେ ମଧ୍ୟ ମହିମା ମିଶ୍ରଙ୍କ ପୁଅ ଆସିବା ପରେ ସେମାନେ ମଧ୍ୟ ଆସି ଏକଜୁଟ ହେଉଛନ୍ତି। ବୋଧ ହୁଏ କିଛି ବଡ଼ ଧରଣର ଗୋଟିଏ ପଚରାଉଚରା ଚାଲିଛି। ଏବଂ ଦେଖନ୍ତୁ ଆପଣ ଯେ ମହିମା ମିଶ୍ରଙ୍କ ଅଫିସ୍ରେ ତାଙ୍କ ଘରେ ତାଙ୍କୁ ପଚରାଉଚରା କରାଯାଇସାରିବା ପରେ ତାଙ୍କ ପୁଅକୁ ସିଧାସଳଖ ସିବିଆଇ ଅଫିସ୍କୁ ଆଣି ପଚରାଉଚରା କରିବା ନିହାତି ଭାବରେ ଗୋଟିଏ ସନ୍ଦେହ ଉପୁଜୁଛି ଯେ ସିବିଆଇ ହୁଏତ ପଚରାଉଚରା ସେଇଠି ମଧ୍ୟ କରିଥାଇପାରନ୍ତା। ଆଜି ଦିନ ତମାମ ଯେତେବେଳେ ଆଜି ତାଙ୍କୁ ସମୟ ମିଳିଥିଲା ସେଠୁ ଅନେକ ଗୁଡ଼ିଏ ଜରୁରୀକାଳୀନ କାଗଜପତ୍ର ମଧ୍ୟ ନେଇକି ଆସୁଛନ୍ତି, ଅର୍ଥାତ୍ ବଣ୍ଡଲ ବଣ୍ଡଲ କାଗଜପତ୍ର ଦେଖିଲେ ଆଶା କରାଯାଉଛି ବୋଧ ହୁଏ ଗୋଟିଏ ବଡ଼ ଧରଣର କିଛି ସିବିଆଇ ଖୁଲାସା କରିବାକୁ ଚାହୁଁଛି ବା କିଛି ଯାଞ୍ଚ କରୁଛି, ଯେଉଁଥିରେ କିଛି ସିନିୟର ଅଫିସରଙ୍କ ସହିତ ଅନେକ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ସବୁଠୁ ବଡ଼ କଥା ହେଉଛି। ଆଉ କିଛି ସମୟ ପୂର୍ବରୁ ଦିଲ୍ଲୀର ଏକ ଟିମ୍ ଆସି ପହଞ୍ଚିବା ପରେ ଏହି ସନ୍ଦେହ ମଧ୍ୟ ଅଧିକ ଘନୀଭୂତ ହେଉଛି ଯେ ପ୍ରକୃତରେ ମହିମା ମିଶ୍ରଙ୍କ ସମେତ ତାଙ୍କ ପୁଅଙ୍କୁ ଯେତେବେଳେ ପଚରାଉଚରା ଚାଲିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅକୁ ସିବିଆଇ ଅଫିସ୍ ଆଣିବାର ମାନେ କ'ଣ ହୋଇଥାଇପାରେ, ତାଙ୍କଠୁ ଅଧିକା କ'ଣ ଜାଣିବା ପାଇଁ ସିବିଆଇ ଆଶା କରୁଛି। ଏବଂ ପରେ ପରେ ଯେଉଁମାନେ କଟକ ପାରାଦୀପ ଏବଂ ତାଙ୍କ ଘରକୁ ଯାଇଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଫେରୁଛନ୍ତି, ସମସ୍ତେ ଏକକାଳୀନ ସିବିଆଇ ଅଫିସରେ ବର୍ତ୍ତମାନ ସମୟରେ ହାଜର ହେଲେଣି ଏବଂ ପୂର୍ବରୁ ଚନ୍ଦନ ମିଶ୍ର ମଧ୍ୟ ହାଜର ହୋଇସାରିଛନ୍ତି। ତାଙ୍କୁ ମଧ୍ୟ 2ଟି ଟିମ୍ ସିଧାସଳଖ ସିବିଆଇ ଅଫିସ୍କୁ ଆଣିଥିଲା ଏବଂ ସେମାନେ ଏବେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ପଚରାଉଚରା ଚାଲିଛି ଏବଂ ବଡ଼ ଧରଣର ଗୋଟିଏ ଆଭାସ ବର୍ତ୍ତମାନ ସମୟରେ ମିଳୁଛି ଯେ ସିବିଆଇ ହାତରେ 25 ଲକ୍ଷର ଲାଞ୍ଚ କାରବାର ଘଟଣା ନୁହେଁ, ଆଉ କିଛି ବଡ଼ ଘଟଣା ଲାଗିଛି ଯେଉଁଥିରେ ମହିମା ମିଶ୍ରଙ୍କ ପୁଅକୁ ଘରେ ପଚରାଉଚରା ନୁହେଁ, ତାକୁ ସିଧାସଳଖ ସିବିଆଇ ଅଫିସ୍ରେ ହାଜର ହେବାକୁ ପଡ଼ିଛି ତାଙ୍କୁ। ଏବଂ ଓଏସ୍ଏଲ୍ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ କମ୍ପାନୀରେ ଗୋଟିଏ ବଡ଼ ନିଯୁକ୍ତି କଥାକୁ ନେଇକି ବର୍ତ୍ତମାନ ଗୋଟିଏ ଲାଞ୍ଚ କାରବାର ବୋଲି କୁହାଯାଉଥିଲା, କିନ୍ତୁ ୟା ଭିତରେ ଆଉ ବି କିଛି ଘଟଣା ଥାଇପାରେ ଯେଉଁ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ସିବିଆଇ ଚେଷ୍ଟା କରୁଛି। ଲଗାତାର କିଛି ଦିନର ବ୍ୟବଧାନ ଭିତରେ ଯେତେବେଳେ ଆଜି ସିବିଆଇ ପୁଣି ଥରେ ଆକ୍ଟିଭ୍ ହୋଇଛି ଏବଂ ରାଜ୍ୟରେ ସିବିଆଇ ନାଁ ଶୁଣିବାକୁ ମିଳୁଛି, ତା ପୁଣି ମହିମା ମିଶ୍ରଙ୍କ ଘରେ ଅଫିସ୍ରେ ରେଡ୍ ମାରିଲା ଭଳି ଗୋଟିଏ ଖବର ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟିଏ ବଡ଼ ଧରଣର କିଛି ଘଟଣା ଘଟିବାକୁ ଅଛି ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଅନ୍ୟପଟେ ଦିଲ୍ଲୀର ଟିମ୍ ବର୍ତ୍ତମାନ ଆସି ପହଞ୍ଚନ୍ତି, ସେମାନେ ମଧ୍ୟ ପଚରାଉଚରା କରିବେ। ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ର ବଡ଼ ପୁଅ ସେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମଧ୍ୟ ପଚରାଉଚରା ଚାଲିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା ଘଣ୍ଟେରୁ ଅଧିକ ସମୟ ବର୍ତ୍ତମାନ ସମୟରେ ସେ ଭିତରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ର ଗଲାବେଳେ ବି କିଛି କହିଲେନି ଯେ କାହିଁକି ତାଙ୍କୁ ଡକା ହେଇଛି, କେଉଁ ବିଷୟରେ ପଚରାଉଚରା କରାଯିବ, କ'ଣ ତାଙ୍କ ଭିତରେ ଘଟଣା, ସିବିଆଇ ତାଙ୍କଠୁ କ'ଣ ଜାଣିବାକୁ ଚାହୁଁଛି, ଅଫିସରୁ ଏବଂ ତାଙ୍କ ଘରୁ ଏମିତି କ'ଣ ଜରୁରୀ କାଗଜପତ୍ର ପାଇଲା ଯେ ସିବିଆଇ ଏହାକୁ ଗୁରୁତର ସହକାରେ ନେଇଛି ଏବଂ ସିଧାସଳଖ ଏ ଘଟଣା ଆଉ ଘରେ କି ଅଫିସରେ ନୁହେଁ ସିବିଆଇ ଅଫିସରେ ପଚରାଉଚରା କରିବାକୁ ଚାହୁଁଛି। ନିହାତି ଭାବରେ ଏ ସମ୍ପର୍କରେ ମହିମା ମିଶ୍ରଙ୍କର ପୁଅ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି, ପଚରାଉଚରା କରି ଫେରିବା ପରେ ନିହାତି ଭାବରେ ସେ ଆସିବେ ଏବଂ ପୁରା ସନ୍ଧ୍ୟାର ଦୃଶ୍ୟ ଏହା ଥିଲା ଯେ କଟକରୁ ଆସିବା ପରେ ଦାମୀ BMW କାର୍ ଭିତରେ ମହିମା ମିଶ୍ରଙ୍କ ପୁଅ ଥିଲେ, ଆଗରେ ସିବିଆଇର ଟିମ୍ ଚାଲିଥିଲା ଏବଂ ପଛରେ ମଧ୍ୟ ସିବିଆଇର ଟିମ୍ ଥିଲା, ତାପରେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ସିବିଆଇ ଅଫିସ୍କୁ ନିଆଗଲା ଏବଂ ପଚରାଉଚରା ଚାଲିଛି ଏବଂ ଆଉ କିଛି ସ୍ପେଶାଲ ଟିମ୍ ମଧ୍ୟ ପହଞ୍ଚିଲେଣି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ଏମିତି କ'ଣ ଜରୁରୀ ପଡ଼ିଲା ତାଙ୍କ ପୁଅକୁ ସିଧାସଳଖ ସିବିଆଇ ଅଫିସ୍ରେ ହାଜର କରି ପଚରାଉଚରା କରିବାକୁ ଆବଶ୍ୟକତା ପଡ଼ିଲା ଏବଂ ଏମିତି କି ଜରୁରୀ କାଗଜପତ୍ର ମିଳିଛି ଯେ ସେ କାଗଜପତ୍ରରୁ ଆଉ କିଛି ବଡ଼ ଜିନିଷ ସିବିଆଇ ଜାଣିବାକୁ ଚାହୁଁଛି, ନା ତାପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଅପେକ୍ଷା ଅପେକ୍ଷା କରିବାକୁ ପଡ଼ିବ। ସନ୍ତୋଷ, ମୁଁ ଆପଣଙ୍କ ନିକଟକୁ ଫେରୁଛି ଆଉ କିଛି ସମୟ ପରେ, କିନ୍ତୁ ବର୍ତ୍ତମାନ ଆସନ୍ତୁ ମହିମାଙ୍କ ଓକିଲ କ'ଣ କହିଥିଲେ ଟିକେ ଶୁଣିଦେବା, ତାପରେ ଫେରିବା ସନ୍ତୋଷଙ୍କ ନିକଟକୁ।
इनफॉरमेशन नहीं किछि इनफॉरमेशन नहीं एफआईआर कॉपी हमें पाइना हु पाइला परे कहू पारादीप रु पीपीएल ल जणा स्टाफ ट्रैप हे चने से केस रे आंगु पचरा उचरा करा हो छि एतिक इनफॉरमेशन मो पाखरे अछि अंदर पड गेले बतवा ତାଙ୍କୁ ସିବିଆଇ ନେଇକି ଯାଇଛନ୍ତି ସିବିଆଇ ଅଫିସର ତାଙ୍କ ସାଙ୍ଗରେ ବସିଥିଲେ ଆପଣ ଦେଖିଛନ୍ତି କିଛି କିଛି ନାହିଁ କିଛି ମହିମା ମିଶ୍ରଙ୍କୁ ପଚରାଉଚରା ହେଇଛି ପଚରାଉଚରା ହେଇନାହିଁ ସେ ନାହାନ୍ତି କୌଣସି ସଂସ୍ଥାରେ ତେବେ ଶୁଣୁଥିଲେ ପ୍ରତିକ୍ରିୟା ପୁଣି ଥରେ ସନ୍ତୋଷ ଆପଣଙ୍କ ନିକଟକୁ ଫେରିବେ ସନ୍ତୋଷ ସିଧାସଳଖ ଯିଏ ଓକିଲ ରହିଛନ୍ତି ସେ ସିଧାସଳଖ କହୁଛନ୍ତି ଯେ ସେମିତି କିଛି ନାହିଁ ଏମିତି ଜଷ୍ଟ ତାଙ୍କୁ ନିଆଯାଇଛି ବା ତାଙ୍କୁ ପଚରାଉଚରା ପାଇଁ ନିଆଯାଇଛି କିନ୍ତୁ ସେମିତି କିଛି ସୁରାଖ ନଥିବା କଥା ଯାହା କହୁଛନ୍ତି ଦେଖନ୍ତୁ ନିଶ୍ଚୟ ମାଧୁରୀ ଯେତେବେଳେ ମହିମା ମିଶ୍ରଙ୍କ ଓକିଲ କହୁଛନ୍ତି ତାଙ୍କ ପାଖରେ ଏପର୍ଯ୍ୟନ୍ତ ଏଫଆଇଆର ପହଞ୍ଚିନି ବା କୌଣସି ପ୍ରକାର ଅଭିଯୋଗ ତାଙ୍କ ପାଖରେ ପହଞ୍ଚିନି ଏବଂ ଆଡଭୋକେଟ୍ଙ୍କୁ ସିବିଆଇ ମଧ୍ୟ ସେଭଳି କୌଣସି ସ୍ପଷ୍ଟୀକରଣ ଦେଇନି ଯେ କେଉଁ ମାମଲାରେ ସେ ଯୋଡ଼ିଯାଉଛନ୍ତି କାହାକୁ ଯୋଡ଼ିବାକୁ ଚାହୁଁଛନ୍ତି କ'ଣ ଜାଣିବାକୁ ଚାହୁଁଛନ୍ତି କେଉଁ ଜିନିଷର ତ ପଚରାଉଚରା କରୁଛନ୍ତି ବାକି ଏତିକି କଥା କହୁଛନ୍ତି ଯେ ଗୋଟିଏ ଲୋକ ଟ୍ରାପ୍ ହୋଇଗଲା ସେ ଟ୍ରାପ୍ କେସ୍ରେ ଏଭଳି ଘଟଣା ଘଟୁଛି ଯେ ସିବିଆଇ ତାଙ୍କୁ ନେଇକି ଯିବା ପାଇଁ ଚାହୁଁଛି ଏବଂ ଏଥିରେ ସେ ନିଜେ ମାନି ନେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଫଆଇଆର୍କୁ ଅପେକ୍ଷା କରିଛନ୍ତି ତ ନିହାତି ଭାବରେ ଏ ସସ୍ପେନ୍ସ କେଉଁଠି ନା କେଉଁଠି ଗୋଟିଏ ବଡ଼ ଘଟଣାକୁ ସୂଚାଉଛି ଯେ କିଛି ବଡ଼ ଘଟଣାର ଖୁଲାସା ସିବିଆଇ କରିପାରେ କିଛି ବଡ଼ ଘଟଣାର ତଦନ୍ତ କରିପାରେ ଯେଉଁଥିପାଇଁ ଦିଲ୍ଲୀର ଟିମ୍ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ ପଛା ପଛା ସିବିଆଇ ଅଫିସର ଆଜି ଯେତେବେଳେ ଘରେ ଅଫିସରେ ମହିମା ମିଶ୍ରଙ୍କ ଘରେ ରେଡ୍ ମାରିଲେ ନିହାତି ଭାବରେ ପୁଣି ଥରେ ସିବିଆଇର ଆକ୍ଟିଭନେସ୍କୁ ନେଇକି ଚର୍ଚ୍ଚା ହେଉଛି ଏବଂ ଆଗକୁ ନିର୍ବାଚନ ଥିବାବେଳେ ଅନ୍ୟ ରାଜ୍ୟରେ ଯେତେବେଳେ ଇଡି ସିବିଆଇର ଜୋରଦାର ରେଡ୍ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଧରପକଡ଼ ଚାଲିଛି ନିହାତି ଭାବରେ ଓଡ଼ିଶାରେ ପୁଣି ଥରେ ସିବିଆଇ ଘଟଣା ପୁଣି ତା ପୁଣି ଗୋଟିଏ ଜଣେ ବଡ଼ କଣ୍ଟ୍ରାକ୍ଟର ବା ବିଜନେସମ୍ୟାନ୍ଙ୍କ ଭଳି ଜଣେ ପ୍ରାଇମ୍ ଲୋକ ଯିଏ ମହିମା ମିଶ୍ର ଅଛନ୍ତି ତାଙ୍କ ଉପରେ ନିହାତି ଭାବରେ କିଛି ଲିଙ୍କ ଆଗକୁ ବଢ଼ିପାରେ ଏବଂ କିଛି ଲିଙ୍କ ମଧ୍ୟ ଆଗକୁ ଆସିପାରେ ଯେଉଁ ଲିଙ୍କ କିଛି ଅନେକ କଥା କହିବ ଏବଂ ଆଜି ଯେହେତୁ ଓକିଲଙ୍କ କଥା ଯେତେବେଳେ କୌଣସି ପ୍ରକାର ଅଭିଯୋଗରେ ମହିମା ମିଶ୍ରଙ୍କ ପୁଅ ଆସିଛନ୍ତି ତାଙ୍କୁ ପଚରାଉଚରା କରାହେଉଛି ତାଙ୍କ ଅଫିସରେ ରେଡ୍ ହେଇଛି ଏକଥା ଏଫଆଇଆର୍ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତ ପରେ ପହଞ୍ଚିଲା ପରେ ହିଁ କିଛି ବଡ଼ ଘଟଣାକୁ ଏ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି ମାଧୁରୀ ନିହାତି ସନ୍ତୋଷ ଯେଉଁ କଥା ଆପଣ କହୁଥିଲେ ଯେ ଯିବା ପୂର୍ବରୁ ମହିମାଙ୍କ ପୁଅ କିଛି ପ୍ରତିକ୍ରିୟା ଦେଇନଥିଲେ ଏମିତିକି ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ସେ କିଛି ନ କହି ସେମିତି ପଳାଇ ଯାଉଛନ୍ତି ବର୍ତ୍ତମାନ ପଚରାଉଚରା ଚାଲିଛି ପଚରାଉଚରା ପରେ ପ୍ରତିକ୍ରିୟା ରଖିବେ ତ ଦେଖନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ ଯେ ମହିମା ମିଶ୍ରଙ୍କ ଯେ ବଡ଼ ପୁଅ ଚନ୍ଦନ ମିଶ୍ର ଆସୁଛନ୍ତି ସେ କୌଣସି ପ୍ରତିକ୍ରିୟା ରଖିବେ ନ ରଖିବେ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମତ କିନ୍ତୁ ଆଡଭୋକେଟ୍ କହୁଛନ୍ତି ଏଫଆଇଆର୍ ପହଞ୍ଚିନି ହୁଏତ ତାଙ୍କର ଓକିଲ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରତିକ୍ରିୟା ରଖିପାରନ୍ତି ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ଇତିହାସ ସାକ୍ଷୀ ଅଛି ଯେତେବେଳେ ସିବିଆଇ ଅଫିସରେ ପଚରାଉଚରା କରାହୁଏ କେତେ ଦିନ ବିତେ ଏବଂ କେତେ ଘଣ୍ଟା ବିତେ ଏହାର ଅପେକ୍ଷା କେତେ ସମୟ କରିବାକୁ ପଡ଼େ ଏବଂ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟାରୁ ଅଧିକ ସମୟ ହୋଇଗଲା ଏ ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରାଯାଉଛି ଦେଖନ୍ତୁ 25 ଲକ୍ଷର ମାମଲା ଯଦି ହୋଇଥାନ୍ତା ହୁଏତ ତାକୁ ସେଇଠି ପଚରାଉଚରା କରି ଚନ୍ଦନ ମିଶ୍ରଙ୍କୁ ସେଇଠି ଛାଡ଼ି ଦେଇଥାନ୍ତା ସିବିଆଇ କିନ୍ତୁ ବା କିଛି ସେମିତି କିଛି ସୁରାଖ ଲାଗୁଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ